ଆଜି ମୁଁ ବନେଇବି ଅଣ୍ଡା ଆଳୁ ମସଲା। ସେଇଥିପାଇଁ ଅଣ୍ଡା 12ଟା 2ଟା ଆଳୁ ସିଝେଇକିରି ଚୋପା ଛଡ଼େଇକିରି ରଖିଛି। ଗୋଟେ ପିଆଜ କାଟି 2ଟା ଟମାଟୋ କାଟି ରଖିଛି। ମସଲାରେ ଧନିଆ, ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା। ଅଣ୍ଡା ଯାକୁ ଭାଜି ନେବା ହଳଦୀ ଗୁଣ୍ଡ ଦେଇ। ଭଲକିରି ତାକୁ ଭାଜିଦେବା। ଅଣ୍ଡା ଭଜା ହେଇଗଲା, ବାହାର କରିଦେବା। ସେ କଢ଼େଇରେ ତେଲ ଅଛି, ସେଥିରେ ଆଳୁ ପକେଇବି ଭାଜିବା। ଆଳୁ ଅଳ୍ପ ଭାଜି ହେଇଗଲେ ତାକୁ ବି ବାହାର କରିଦେବା। ଆଉ ଅଳ୍ପ ତେଲ ଅଛି, ସେଥିରେ ଅଳ୍ପ ଟିକେ ତେଲ ଦେଇକିରି ସୋରିଷ ଫୁଟଣ ଦେବା। ସୋରିଷଟା ଫୁଟିଗଲେ ସେଥିରେ ଜିରା ଟିକେ ବି ଫୁଟେଇବା। ତାପରେ ପିଆଜ ଯେଉଁ କାଟି ରଖିଥିଲେ ଗୋଟେ ଭାଜିବା। ପିଆଜ ଭାଜି ଭାଜି ମସଲା ରେଡ଼ି କରିବା। ସବୁ ମସଲା ତ କହିଦେଇଛି ଆଗରୁ, ସେଇଟା ପେଷି ଦେବା। ରସୁଣ ଅଦାଟା ପଛେ ଦେବା, ଆଗେ ଶୁଖିଲାଟା ପେଷିବା। ଗୋଟା ମସଲା ଭଲକିରି ପେଷି ହବନି ତ ଅଦା ରସୁଣ ଦେଇଦେଲେ ଟିକେ ପେଷି ହେଇଗଲେ ଅଳ୍ପ ଟିକେ ପାଣି ଦେଇ ସେଥିରେ ଅଦା ରସୁଣ ଦେଇକିରି ଭଲକି ଚିକଣ କରି ବାଟି ନେବା। ମସଲା ପିଆଜ ଇଆଡ଼େ ଭଜା ହେଉଛି, ସିଆଡ଼େ ମସଲା ବାଟିକି ରେଡ଼ି ହେଇଗଲା। ଟମାଟୋ ଦେଇଦେବା। 2ଟା ଟମାଟୋ କାଟି ରଖିଥିଲି, ଦେଇଦେବା ଆଗେ। ଲୁଣ ଦେଇଦେବା, ଟମାଟୋ ସିଝିବା ପାଇଁ ଲୁଣ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇକିରି ଭଲକିରି ଟମାଟୋକୁ ଭାଜି ନେବା। ଟମାଟୋ ଭଜା ହେଇଗଲା, ଅଳ୍ପ ଚିକେନ ମସଲା ଦେଇଦେବା, 1 ଚାମଚ। ଭଲକିରି ମସଲା ହେଇଗଲାଣି। ଏବେ ଯେଉଁ ମସଲା ବାଟି ରଖିଥିଲେ ସେ ଦେଇଦେବା ପିଆଜ ଟମାଟୋରେ। ଆଗରୁ ମସଲାଟା ଦେଲି, କାରଣ ସୋରିଷଟା ପଡ଼ିଛି ତ ପିତା ହେଇଯିବ ବୋଲି ଆଗେ ଟମାଟୋଟା ଦେଇଦେଲି। ତାପରେ ଭଲକିରି ମସଲା କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିବା। ଭଲକିରି ଭାଜି ହେଇଗଲେ ତେଲ ଛାଡ଼ିଲେ ମସଲାରୁ ଜାଣିବ ଯେ ମସଲାଟା ରେଡ଼ି ହେଇଯାଇଛି। ମସଲା ରେଡ଼ି ହେଇଗଲା। ଅଣ୍ଡା ଆଳୁ ସବୁ ଭାଜିକି ରଖିଥିଲେ ସେଥିରେ ଦେଇଦେବା। ଭଲକିରି କଷିଦେବା ଅଣ୍ଡା ଆଳୁ ମସଲା। ତମେ ଯେତିକି ଦରକାର ସେତିକି ପାଣି ଦେବା। ଆଉ ଶୁଖିଲା ମସଲା କଲେ ବି ହେବ, ଟିକେ ଝୋଳ ରଖିଲେ ବି ହେବ। ସେହି ଅନୁସାରେ ପାଣି ଦେବ। ଢାଙ୍କୁଣି ଦେଇଦେବା। ହେଇଛି କି ନାହିଁ ଦେଖିବା। ଅଣ୍ଡା ଆଳୁ ମସଲା ପୁରା ରେଡ଼ି।